କଣ ଫ୍ରେଣ୍ଡସ୍ ଆପଣ ଭଲ ପାଉଛନ୍ତି ଜଣେ ଝିଅକୁ ନା ତ କିନ୍ତୁ ସେ ଆପଣଙ୍କୁ ଟିକେ ଅନାଉ ମଧ୍ୟ ନାହିଁ ସେ ଅନ୍ଧୁଣୀଟା କଣ ଆପଣଙ୍କ ଇଚ୍ଛା ହଉଛି ତାକୁ ନିଜର କରିବା ପାଇଁ ମୋର ତ ବହୁତ କିଛି ଇଚ୍ଛା ହଉଛି ନମସ୍କାର ଫ୍ରେଣ୍ଡସ୍ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ସେ ମୋତେ ଗାଧୁଆ ପଳେଇଲା ନମସ୍କାର ଫ୍ରେଣ୍ଡସ୍ ମୋର ତ ଗୋଟେ ବି ଝିଅ ପଟୁନି ଯିଏ ଆଉଛି ଜୋତା ମାରିକି ଯାଉଛି ନମସ୍କାର ଫ୍ରେଣ୍ଡସ୍ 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 ଚୁପ୍ ମାଧୁର ଛତ୍ କ'ଣ ଫ୍ରେଣ୍ଡସ୍ ଆପଣ ପଡ଼ିଶା ଘର ଝିଅ ବା ବିବାହିତା ଭାଉଜକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ତାକୁ ନିଜର କରିବାକୁ ଚାହୁଁଛନ୍ତି ହଁ ଭାଉଜମାନେ ସବୁ ଚୁତିଆ ନା ଆଇଲୁ କହିଦେଲେ ବେଡ଼କୁ ପଳାଇ ଆସିବେ କିମ୍ବା କୌଣସି ପୁଅ ବା ଝିଅକୁ ପଠେଇ ପାରୁନାହାନ୍ତି ତାକୁ ପଠେଇବାକୁ ଚାହୁଁଛନ୍ତି ତେବେ ଆଜିର ଏହି ଭିଡ଼ିଓଟିକୁ ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚାଲ ଦେଖିବା କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଦୁନିଆର ସବୁଠାରୁ ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ନେଇ ଆସିଛି ଯାହାକୁ ପ୍ରୟୋଗ କରି ଆପଣ କାହାକୁ ବି ନିଜ ବଶରେ କରିପାରିବେ ସେ ପୁଅ ହେଉ ବା ଝିଅ ମାତ୍ର ଥରେ ବଶୀକରଣ ହେବା ପରେ ସିଏ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି ନା ନା ଏ ବଶୀକରଣ କ'ଣ ରଜନୀକାନ୍ତ ଦୁନିଆର ସବୁଠୁ ବଡ଼ ବଶୀକରଣ ତମ ବଶୀକରଣ କ'ଣ ବ୍ଲୁଜ୍ ଖାଲି ପଟେ ବଡ଼ ଏ ବଶୀକରଣ ଉପଯୋଗ କରିକି ଗୋଟେ ଖୁସିରେ ଯାଇଥିବ ତାପରେ ଗୋଟେ ଝିଅକୁ ପ୍ରପୋଜ୍ କରିବ ତାପରେ ସେଇ ଝିଅ ମା ଆଜ୍ଞା ଭଉଣୀ କହିକି ତମକୁ ଚପଲ ଶିଖିବ ତାପରେ ଭାବୁଥିବ ଗୋଟେ ବଶୀକରଣ ଗୋଟେ ବାଣ୍ଡ ଜିନିଷ କି ଭଳିଆ ବଶୀକରଣ କରେଇ ଗଲି ଚପଲ ସାହେ ଖାଇକି ଆଇଲି ତମ ବଶୀକରଣ ବଶୀକରଣ ଆମ ବଶୀକରଣ କ'ଣ ରାଣ୍ଡୁ ଆମି ବହୁତ କର୍ଣ୍ଣେଲେ ବକ୍ଚନ୍ତି ଏବେ ଆସନ୍ତୁ ଦେଖିବା ବୋକା ବାଣ୍ଡିଆ କାମ ମନେ ରଖନ୍ତୁ ଏହି ବିଧିଟି ଆପଣ କୌଣସି ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତୁ ନାହିଁ ନା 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 ଆମ ଉଦ୍ଦେଶ୍ୟ କାହିଁକି ଖରାପ ହବ ଆମେ ବହୁତ ଭଲ ପିଲା ଆମ ମୁଣ୍ଡରେ କିଛି ଖରାପ ଯେ ପଶେନି ଯଦି ଆପଣ ସେ ଝିଅ ବା ମହିଳାକୁ ଭଲ ପାଉଛନ୍ତି ମହିଳା ମହିଳାକୁ ଭଲ ପାଉଛନ୍ତି ଏକ୍ସକ୍ୟୁଜ୍ ମି ମହିଳା ଏଇ ଭଦ୍ର ବ୍ୟକ୍ତି ତ ଜାଣିନାହାନ୍ତି କି ଝିଅ ଆଉ ମହିଳା ଭିତରେ ବହୁତ ପାର୍ଥକ୍ୟ ଥାଏ ଆଉ ଗୋଟେ ମହିଳାକୁ କେମିତି ବା ହବ ଏଇ ଭଦ୍ର ବ୍ୟକ୍ତିଙ୍କ କହିବା କଥା ହେଲା ମହିଳାମାନେ ଭାଉଜ ମାନେ ବିବାହିତା ନାରୀ ମ୍ୟାରେଡ୍ ପର୍ସନ୍ ଆଚ୍ଛା ଗୋଟେ ବିବାହିତା ନାରୀକୁ କେମିତି ନିଜର କରିବ ସେଟା ତମ ପ୍ରପର୍ଟି କେମିତି କରିବ କ୍ଲୋରୋଫର୍ମ ଶୁଙ୍ଗେଇକି ସିକ୍ସ ପ୍ୟାକ୍ସ ଦେଖେଇକି ପଇସା ଦେଖେଇକି ନା ଭିଡ଼ିଓ ଦେଖେଇକି ନା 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 ଏଇ ଜିନିଷ ଚଳିବନି ୟା ପାଇଁ ଗୋଟିଏ ଉପାୟ ହେଲା ବଶୀକରଣ ୱାନ୍ ଆଣ୍ଡ ଓନ୍ଲି ବଶୀକରଣ ଭଲ ବଶୀକରଣ ତେବେ ଫ୍ରେଣ୍ଡସ୍ ଏହି ବିଧିଟି ଆପଣ କେବଳ ବୁଧବାର ଓ ଶୁକ୍ରବାର ଦିନ ରାତି 7:00 ରାତି 11:00 ଭିତରେ କରିବେ ନା କାହିଁକି ବୁଧବାର ଶୁକ୍ରବାର ଅଲଗା ଦିନ କାହିଁକି ହବନି କାହିଁକି ନା ବୁଧ ଆଉ ଶୁକ୍ରଙ୍କ ମିଶ୍ରଣ ହେଲା ସଂଘର୍ଷ ଆଉ ଆମକୁ ଖାଲି ସଂଘର୍ଷ ଦରକାର ତ ସେ ସଂଘର୍ଷ ଆମେ ବୁଧବାର ଶୁକ୍ରବାର କରିବା ଆଉ ଏହାକୁ ରାତି 7-11 ଭିତରେ କରିବା ଦରକାର କାହିଁକି ନା ରାତିରେ ଅନ୍ଧାର ହୁଏ ଅନ୍ଧାରରେ ଖେଳ ହୁଏ ଖେଳରୁ ସଂଘର୍ଷ ହୁଏ ତାହେଲେ ତାକୁ ବୁଧବାର ଓ ଶୁକ୍ରବାର ରାତି 7-11 ଭିତରେ କରିବା ଠିକ୍ ଅଛି ଆଗକୁ ଚାଲ ସମ୍ପୂର୍ଣ୍ଣ ନିଷ୍ଠା ଓ ଏକାଗ୍ରତା ସହ ଆପଣ ଏହି ବଶୀକରଣ ବିଧିଟି କରିବେ ସମ୍ପୂର୍ଣ୍ଣ ନିଷ୍ଠା ଆଉ ଏକାଗ୍ରତା କରିକି ତମେ ଝିଅ ପାଇପାରିବ ନା ମତେ ଗୋଟେ କଥା କୁହ ଯଦି ଗୋଟେ ଲୋକ ଝିଅ ପାଇବାକୁ ଯିବ ସେ ପୁଣି ରାତିରେ ତ ତା ଭିତରେ ଏକାଗ୍ରତା ଆଉ ନିଷ୍ଠା କୋଉଠୁ ଆସିବ କୋଉଠୁ ତାହେଲେ ଆସନ୍ତୁ ଆମେ ଏବେ ଫୁଲ୍ ପ୍ରୋସେସଟା ଦେଖିବା ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର ଯେମିତିକି ଗୋଟେ ଗଳିଗୁଆ ଅରୁଆ ଚାଉଳ ଦୁବ ଘାସ ଲାଲ ସିନ୍ଦୁର ସାଧା କାଗଜ ଓ କଲମ ତେବେ ପ୍ରଥମେ ଆପଣ ସାଧା କାଗଜ ଉପରେ ସେ ଝିଅ ବା ମହିଳାର ନାମ ଲେଖିବେ ମନେକର ସେ ଝିଅର ନାମ ରୋଜି ଓ ଆପଣଙ୍କର ନାମ ଦୀପୁ ତେବେ ଆପଣ ଏହିପରି ଲେଖିବେ ରୋଜି ତା ତଳେ କଣ ଚାଲିଛି ଏଇଠି କାଗଜରେ ପ୍ରେମିକ ପ୍ରେମିକା ନାଁ ଲେଖିକି ଚାଉଳ ସିନ୍ଦୁର ଘାସ ପକେଇକି ମନ୍ତ୍ର ପଢ଼ିଲେ କୋଉ ଝିଅ ମିଳେ ଝିଅ କ'ଣ ଛକା ବି ଆସିବେନି ତାହେଲେ ସବୁ ପୁଅପାରେ ଗୋଟେ ଗୋଟେ ଝିଅ ଥାନ୍ତେ ଓ ବୋକା ବାଣ୍ଡିଆ ଭାଇନା ଶୁଣ ଆମେ ଭିଡ଼ିଓ କରୁଛ ଠିକ୍ ଅଛି ଏମିତି ଫାଲତୁ ବେକାରିଆ ଭିଡ଼ିଓ ଦେଖ କରିକି ଲୋକମାନଙ୍କ ମାଇଣ୍ଡ ଡିଷ୍ଟର୍ବ କରେନି ଝିଅ କେମିତି ପାଇବ ମହିଳା କେମିତି ପାଇବ
ତମ ପାଖରେ ଟ୍ୟାଲେଣ୍ଟ ଥିଲେ ତମ ପାଖ ସବୁ ଆସିବେ ହେଲା। ଆଉ ଗୋଟେ କଥା, ଝିଅ ପିଲା ଖେଳ ନୁହଁ, ତମ ପାଖକୁ ଡାକିଲେ ପଳେଇ ଆସିବେ। ତ ତମମାନଙ୍କ ହାତ ଯୋଡ଼ୁଛି, ଏଇଭଳିଆ ଫାଲତୁ ଭିଡ଼ିଓ କରିକି ଲୋକମାନଙ୍କ ଟାଇମ୍ ୱେଷ୍ଟ କରେନି କି ନିଜ ଟାଇମ୍ ୱେଷ୍ଟ କରେନି, ସେଇ ଟାଇମ୍ଟା ଅଲଗା କାମ ଲଗାଅ, ଜୀବନ ଭଲରେ ଚାଲିବ, ନହେଲେ ଏମିତି ଗାଣ୍ଠି ପଡ଼ୁଥିବ। ହଉ ଛାଡ଼, ଯାହା ହେଲା ହେଲା, ଯେତେ କହିଲେ କ'ଣ ହବ, ଲୋକ ସୁଧୁରିବେନି। ଯାହାକୁ ସେୟା, ଏମାନେ ଏମିତି ଭିଡ଼ିଓ କରୁଥିବେ, ଲୋକ ଏମିତି ଫସି ଯାଉଥିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ତଳେ ଦେଇଥିବା ସବସ୍କ୍ରାଇବ ବଟନ୍, ଏତଳେ ଦେଇଥିବା ସବସ୍କ୍ରାଇବ ବଟନ୍କୁ ମାରିକି ଗ୍ରେ କରିଦିଅନ୍ତୁ। ତାହେଲେ ଚାଲିଲୁ, ରହିଲୁ। ଆଉ ଦୟାକରି କହୁଛି, ଆପଣ ଏମିତି ଫାଲତୁ ଭିଡ଼ିଓଟା ଦେଖନ୍ତୁ ନାହିଁ କି ନିଜେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ରହିଲୁ, ଜୟ ଜଗନ୍ନାଥ, ହରି ବୋଲ।